ବିଦ୍ୟୁତ ସଂଯୋଗ ନ ହୋଇ ଆସିଛି ବିଲ୍, ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍। ବୌଦ୍ଧ କାଶଲପୁର ଗାଁର ଚାଷୀ ରମେଶ ପ୍ରସାଦ ଦାସ 2014-15 ନିଜ ଜମିରେ ଗଭୀର କୂଅ ଖୋଳିଥିଲେ, ଆଶା କରିଥିଲେ ଜଳସେଚନ ହେଲେ ଭଲ ଚାଷ କରିବ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲାଗି ପାରିଲାନି ମଟର। ଏନେଇ ବାରମ୍ବାର ଜଳସେଚନ ବିଭାଗ ପାଖରେ ଅଭିଯୋଗ ହୋଇଥିଲେ ସୁଦ୍ଧା କିଛି ସୁଫଳ ମିଳିନି। ହେଲେ 6 ବର୍ଷ ପରେ ଆସିଛି ବିଦ୍ୟୁତ ବିଲ୍। ବିଦ୍ୟୁତ ବିଭାଗ ତରଫରୁ 58,000 ଟଙ୍କାର ବିଦ୍ୟୁତ ବିଲ୍ ଆସିଛି। ଖାଲି ରମେଶ କାହିଁକି, ତାଙ୍କ ଭଳି 12 ଜଣ ଚାଷୀଙ୍କ ସମାନ ଅବସ୍ଥା। କୂଅ କଲୁ, କୂଅ କଲୁ, ଯେତେବେଳେ କୂଅ ଖୋଳା ହେଲା ତାପରେ ଗଲା ଯେ ଲାଇନ ଦିଆହେଲା, କିନ୍ତୁ ଆମକୁ ମେସିନ୍ ନାହିଁ କିଛି ନାହିଁ, ଦେଇ କୋପରେଟିଭ ବ୍ୟାଙ୍କରୁ ଋଣ ବୋଲି ବି ଲେଖିଦେଇଛ, ସେଟା ବି ଦେଲୁ, କୋପରେଟିଭ ବ୍ୟାଙ୍କ ଆମକୁ ନାହିଁ ଦେଲା। ଆର୍ ଆମର ଏମିତି କୂଅଟା ରହିଛି, ଆମେ ଯେତେ ଆପତ୍ତି କରାଇକରି କଲୁ, କେହି ଆଡ଼ୁ ନାହିଁ ହେଲା, ନାହିଁ କିରି ଏମିତି ପଡ଼ିଛି। ଏବେ ମୋ ନାଁରେ 58,000 ଟଙ୍କା ପଠେଇଛ। ପାତାଲ ବୋରିଂ ଗୋଟେ ଖୋଲିଥିଲୁ 3/11/2015। ତାପରେ ସେଟା ବିଲ୍ ନାହିଁ ଦେଇ, କିଛି ନାହିଁ ଦେଇ, ମଟର ନାହିଁ ବସେଇ କିଛି ନାହିଁ, 21,877.87 ଗୋଟେ ବିଲ୍ ଦେଇଛନ୍। ତାପରେ ଆମକୁ ଚେକ୍ କରି ନା ଆସି କିଛି ନାହିଁ ଆସି, ଇଲେକ୍ଟ୍ରିକ୍ ଅଫିସ୍ ଜଣେ ଯାଇଥିଲେ ତାଙ୍କର ହାତେ ପଠେଇ ଦେଇଛନ୍ ସମସ୍ତଙ୍କଟା। ଆଉ ଚାଷୀମାନେ କେମିତି ଆମେ ଉପକୃତ ହେମୁ ଯେ ସେଟା ମଟର ନାହିଁ, କିଛି ନାହିଁ, ପାଣି ନାହିଁ, ତାପରେ ପଡ଼ିଆ ପଡ଼ିଛି ସବୁ କ୍ଷେତ, ଆଉ ସେମାନେ କେମିତି ଦେଇଛନ୍ ଏଇ ବିଲ୍ଟା। ବ୍ରାହ୍ମଣୀପାଲି ଓ କାଶଲପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ବୌଦ୍ଧ ଉଠା ଜଳସେଚନ ବିଭାଗ ପକ୍ଷରୁ 2014-15 ଜମିକୁ ଜଳସେଚନ କରିବା ପାଇଁ ଗଭୀର କୂଅ ଖନନ କରାଯାଇଥିଲା, କିନ୍ତୁ ଏଥିରେ ମଟର ବସିନି କି ବିଦ୍ୟୁତ ସଂଯୋଗ ହୋଇନି। ତଥାପି ମଧ୍ୟ 12 ଜଣ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ଆସିଛି, ଯାହାକୁ ନେଇ ବଢ଼ିଛି ଚାଷୀଙ୍କ ଚିନ୍ତା। ସେପଟେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ଏଲ୍ଆଇପଏଣ୍ଟ ଉପରେ ବର୍ତ୍ତମାନ ସର୍ଭେ ଆମର ଚାଲିଛି, କେଉଁଠି ଯଦି କିଛି ପ୍ରୋବ୍ଲେମ୍ ରହିଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିକି ଶୀଘ୍ର ସମାଧାନ କରିବୁ। ପୁରା ଡିଷ୍ଟ୍ରିକ୍ଟ ବୌଦ୍ଧ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବୁ। ତେଣୁ ଯାହା ବି ହେଇଛି ବର୍ତ୍ତମାନ ଏଲ୍ଆଇପଏଣ୍ଟ କ'ଣ ସେଇଟା ଏଗ୍ରିମେଣ୍ଟ କରିଥିବେ, ଯଦି ହେଇଥିବ ମୋଟର ସେମାନେ ଲଗେଇ ନଥିବେ, ଏଲ୍ଆଇପଏଣ୍ଟର ଯଦି କ'ଣ ପ୍ରୋବ୍ଲେମ୍ ଥିବ ମୋଟର ଲଗେଇ ନଥିବେ, ସେଥିପାଇଁ ଏଗ୍ରିମେଣ୍ଟ ହେଇଥିବାରୁ ବିଲ୍ ଜେନେରେଟ୍ ହେଇଯାଇଥିବ, ତାକୁ ଆମେ ୱିଡ୍ର କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ଗୋଟେ ସାର୍ଟିଫିକେସନ୍ ଏଲ୍ଆଇ ଦେବ ଯେ କି ମୋଟର ଏଠାରେ ବସିନି କିମ୍ବା ଏମାନଙ୍କ ଭୁଲ୍ରେ ଏମାନେ ହେଇଛି, ଯାହା ହେଇଥିବ ସେ ଆମାଉଣ୍ଟକୁ ଆମେ ୱିଡ୍ର କରିବୁ। ଏଠାରେ ପ୍ରଶ୍ନ ଉଠୁଛି, କୂଅ ଖନନର 6 ବର୍ଷ ବିତି ଯାଇଥିଲେ ବି କ'ଣ ପାଇଁ ହୋଇନି ମୋଟର ସଂଯୋଗ? ଜଳ ସଂଯୋଗରୁ କାହିଁକି ବଞ୍ଚିତ ଚାଷୀ? ବିଦ୍ୟୁତ ସଂଯୋଗ ନଥାଇ କେମିତି ଆସିଲା ବିଲ୍? ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।